ମୁଁ ଭାଗ୍ୟଶ୍ରୀ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭଗବାନଙ୍କ ଦୟାରୁ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ତ ଏହି ଭିଡ଼ିଓଟି ଚନ୍ଦ୍ରସେଣାର ଜନ୍ମ ବୃତ୍ତାନ୍ତ ଉପରେ। ଚନ୍ଦ୍ରସେନା ପୂର୍ବ ଜନ୍ମରେ କ'ଣ ଥିଲେ ଏବଂ କେଉଁ କାରଣ ଯୋଗୁଁ ସେ ଦ୍ୱାପର ଯୁଗରେ ଚନ୍ଦ୍ରସେନା ଜନ୍ମ ଲାଭ କରିଥିଲେ, ତାହା ଏହି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖିଲେ ଜାଣିପାରିବେ। ତ ତ୍ରେତୟା ଯୁଗର ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ଲଙ୍କାପତି ରାବଣକୁ ବଧ କରି ଦେବୀ ସୀତାଙ୍କୁ ଉଦ୍ଧାର କରିଥିଲେ। ତ ମାତା ସୀତାଙ୍କ ଉଦ୍ଧାର ପରେ ସମସ୍ତ ସେନାଗଣ ରାମଚନ୍ଦ୍ରଙ୍କୁ କହିଲେ, ହେ ପ୍ରଭୁ, ଆମ୍ଭେ ବହୁ କଷ୍ଟ କରି ଯୁଦ୍ଧ କରି ମାତା ସୀତାଙ୍କୁ ରାବଣଙ୍କ କବଳରୁ ଉଦ୍ଧାର କରିଛୁ। ତେଣୁ ମାତା ସୀତା ସ୍ୱହସ୍ତରେ ରନ୍ଧନ କରି ଆମକୁ ଖାଇବାକୁ ଦେବେ। ତ ତାଙ୍କର ଏହି କଥାରେ ରାମଚନ୍ଦ୍ର ସ୍ୱୀକୃତି ଦେଲେ। ମାତା ସୀତା ଠାକୁରାଣୀ ମଧ୍ୟ ରନ୍ଧନ କରି ସମସ୍ତ ସେନାଗଣଙ୍କୁ ଖାଦ୍ୟ ପରସିଲେ। ତ ସେହି ସମୟରେ ହନୁମାନ ମନେ ମନେ ଭାବୁଥାନ୍ତି କି ମାତା ସୀତାଙ୍କର ଏଭଳି ସ୍ୱାଦିଷ୍ଟ ଖାଦ୍ୟ, ତାଙ୍କର ଖାଇବା ଏତେ ସୁନ୍ଦର, ମୁଁ ଯଦି ପ୍ରଥମରୁ ଜାଣିଥାନ୍ତି ତ ତାଙ୍କୁ ପ୍ରଭୁ ରାମଚନ୍ଦ୍ରକୁ ସମର୍ପି ଦେବା ପୂର୍ବରୁ ମୁଁ ତାଙ୍କୁ ଖିନଖିନା ପର୍ବତକୁ ନେଇଯାଇଥାନ୍ତି, ଆଉ ସେଠାରେ ତାଙ୍କର ପ୍ରଥମେ ହାତ ରନ୍ଧା ଖାଇ ନିଜକୁ ଧନ୍ୟ ମନେ କରିଥାନ୍ତି। ଏହା ଜାଣିପାରି ପ୍ରଭୁ ଶ୍ରୀରାମଚନ୍ଦ୍ର ତାଙ୍କୁ କହିଲେ, ହେ ହନୁମାନ, ତୁମର ଇଚ୍ଛା ସଫଳ ହେଉ। ଦ୍ୱାପର ଯୁଗରେ ତୁମେ ବଳବୀର୍ଯ୍ୟହୀନ ନପୁଂସକ ହୋଇ ଚନ୍ଦ୍ରସେଣା ହୋଇ ଜନ୍ମ ହେବ। ଦେବୀ ସୀତା ରାଧା ହୋଇ ଜନ୍ମ ହେବେ। ତୁମେ ତାଙ୍କୁ ବିବାହ କରିବ। ସେ ସେଠାରେ ତୁମକୁ କିଛି ଦିନ ରୋଷେଇ କରି ଅନ୍ନ ପରସିବେ। ତ ଏହିଭଳି ଭାବରେ ଚନ୍ଦ୍ରସେନାଙ୍କର ଜନ୍ମ ବୃତ୍ତାନ୍ତ ରହିଛି। ପ୍ରକୃତରେ ହନୁମାନ ହିଁ ହେଉଛନ୍ତି ଚନ୍ଦ୍ରସେନା।